ଭାରତର ଏହି 14 ବର୍ଷ ବାଳकर ବାଘ ଭଳି ବ୍ୟାଟିଂ ଦେଖି ନିଜକୁ ଛେଳି ଭାବୁଛନ୍ତି ଅଷ୍ଟ୍ରେଲିଆ ବୋଲର। 14 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କ 35ଟି ବଲ୍ରେ ଶତକ ଭାଙ୍ଗିଲେ ବିଶ୍ୱ ରେକର୍ଡ। ମାତ୍ର 14 ବର୍ଷ ବୟସରେ କଲେ ଏମିତି ଭୟଙ୍କର ବ୍ୟାଟିଂ, ରାତିରେ ଶୋଇପାରୁନାହାନ୍ତି ଦୁର୍ଦ୍ଦଶ ବୋଲର। ଆଗକୁ ବିଶ୍ୱ କ୍ରିକେଟରେ ରାଜୁତି କରି ସବୁ ରେକର୍ଡକୁ ଭାଙ୍ଗିବେ ବୈଭବ ସୂର୍ଯ୍ୟବଂଶୀ। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ମାତ୍ର 14 ବର୍ଷ ବାଳକର ଏମିତି ଭୟଙ୍କର ଆଉ ଦୁର୍ଦ୍ଦଶ ବ୍ୟାଟିଂ ଦେଖି ସାରା ବିଶ୍ୱର ଦୁର୍ଦ୍ଦଶ ବୋଲରମାନଙ୍କ ମନରେ ଏବେ ଛନକା ପଶିଯାଇଛି। ଭାରତର ଏହି 14 ବର୍ଷର ବାଳକ ବାଘ ଭଳି ଏମିତି ଗର୍ଜନ କରି ଭୟଙ୍କର ବ୍ୟାଟିଂ କରୁଛନ୍ତି ଯେ ତାକୁ ଦେଖିବା ପରେ ସବୁ ବୋଲରମାନେ ଏବେ ନିଜକୁ ଛେଳି ହେବା ପରି ଅନୁଭବ କରୁଛନ୍ତି। କହିବା ପାଇଁ ଗଲେ ଆଗକୁ ଟିମ୍ ଇଣ୍ଡିଆ ତରଫରୁ ରାଜୁତି କରିବେ ବୈଭବ ସୂର୍ଯ୍ୟବଂଶୀ। ଏମିତିକି ସେ ଆଗକୁ ସଚିନ ତେନ୍ଦୁଲକର ଏବଂ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଦେବେ ବୋଲି ଏବେଠାରୁ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ IPL 2025ରେ ଏକ ବିରଳ ମୁହୂର୍ତ୍ତ ସୃଷ୍ଟି କରିଛନ୍ତି 14 ବର୍ଷ ବୟସର ବାଳକ ବିହାରର କ୍ରିକେଟ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଏ ବ୍ୟାଟ୍ସମ୍ୟାନ୍ ଜଣକ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 35ଟି ବଲ୍ରେ ବିଶାଳ ଶତକ ହାସଲ କରି ଇତିହାସ ରଚନା କରିଛନ୍ତି। ତେବେ ଏହି ଶତକ ସହ IPL ଇତିହାସରେ ସେ ଦ୍ୱିତୀୟ ଦ୍ରୁତତମ ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସର୍ବାଧିକ ଦ୍ରୁତ ଶତକ ହାସଲ କରିବାର ରେକର୍ଡ ବହନ କରିଛନ୍ତି। ଏଥିସହିତ T20 କ୍ରିକେଟରେ ମଧ୍ୟ ସର୍ବକନିଷ୍ଠ ଶତକ ବିଜେତା ହେବାର ବିଶ୍ୱ ରେକର୍ଡ ନିଜ ନାଁରେ କରିଛନ୍ତି ଏହି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ତେଣୁ 14 ବର୍ଷ ବୟସରେ ଯଦି ସେ ଏମିତି ଭୟଙ୍କର ବ୍ୟାଟିଂ କରି ବିଶ୍ୱର ଦୁର୍ଦ୍ଦଶ ବୋଲରମାନଙ୍କର ନିଦ ହଜାଇ ଦେଉଛନ୍ତି, ତେବେ ଆଗକୁ ସେ ଆଉ କ'ଣ ନ କରିପାରିବେ ବୋଲି ଏବେଠାରୁ ବୋଲରମାନଙ୍କ ମନରେ ଆତଙ୍କ ଖେଳିଯାଇଛି। କାରଣ ପଡ଼ିଆର ଚାରିପଟକୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼େ ଛକା ଚୌକାର ବର୍ଷା କରି ସମସ୍ତଙ୍କ ମନରେ ଏବେ ଘର କରି ନେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ଦେଖିବା ପରେ ଅଷ୍ଟ୍ରେଲିଆ ବୋଲରମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ମାତ୍ର 35ଟି ବଲ୍ରେ ଶତକ ହାସଲ କରି ବୈଭବ ସୂର୍ଯ୍ୟବଂଶୀ ୟୁସୁଫ ପଠାନଙ୍କ ଦ୍ୱାରା କରାଯାଇଥିବା 37ଟି ବଲ୍ର ଶତକ ରେକର୍ଡକୁ ଅତିକ୍ରମ କରିଦେଇଛନ୍ତି। ଏଥିସହ ବୈଭବ ମାତ୍ର 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ଆଫଗାନିସ୍ତାନର ହସନ ଏସା ଖିଲ୍ଙ୍କ 15 ବର୍ଷ 360 ଦିନରେ କରାଯାଇଥିବା ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହେଁ, IPLର ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିଥିବା ମୁରଲୀ ବିଜୟଙ୍କର 11ଟି ଛକା ସହ ସମକକ୍ଷ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ମାତ୍ର 14 ବର୍ଷ ବୟସରେ ସେ ଅନେକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତେଣୁ ଆଗକୁ ଆହୁରି ଲମ୍ବା ଭବିଷ୍ୟତ ପଡ଼ିଥିବାରୁ ସେ କ'ଣ କାରନାମା କରିବେ ବୋଲି ଏବେଠାରୁ ସମସ୍ତେ ଭାବି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍କାଏ ନ୍ୟୁଜ୍।